जय जगन्नाथ। मो ओडिया चैनल को आपण को स्वागत। नवरात्र अष्टमी एवं नवमी दिन कन्या मानंकु पूजा करा जाय थाए। नौ गोटी कन्या को नव दुर्गांकर स्वरूप रूप से पूजा करा जाय थाए। सही पूजा को कन्या पूजा कहा जाए। जो माने नवरात्र व्रत रखती व्रतधारी माने से माने कन्या मानंकु साक्षात मांकर स्वरूप बोली मानिकी पूजा करिथांती। जेउं दिन कन्या पूजा करा जाए कन्या पूजार पूर्व दिन रु कन्या मानंकु प्रथमे निमंत्रण करा जाए। पूजा दिन हठात जाइकी तांको घरे डाकिकी आनिबा नियम नुहे। पूजा दिन जेतेबेले कन्या माने आसी पहुंचंती सेतेबेले तांकर पाद जे व्रतधारी से निजे निज हाथरे धोई दियंती एवं सफा टावले तांकर पाद पोछि दियंती। घर को केही भी गेस्ट आसुचंती कुणिया आसुचंती आमे तांकर पाद धोई देथाय जहाँ को आमे अतिथि बोली कहिथाय। आउ सी तो स्वयं मांकर स्वरूप तेणु निज हाथरे निजे तांकर पाद धोईकी भल सफा वस्त्ररे तांकर पाद को पोछि दियंती। केही केही घर बाहरे ही पाद धोईकी पोछिकी नहीं थांती। केही केही आसन रे बसिकी सेठी कोनोसी बड़ पात्र बा बड़ थाली रे तांकर पाद धोईकी से पाद धुआ पानी को मध्य से माने माने मुंडरे लगाई थांती मांकर पाद धुआ पानी भाबिके। पाद धोईकी पोछि सारला परे ससन माने घर भीतर को पाछोटिकी नेकी आसंती। घर भीतर को आसीबा परे शुद्ध एवं परिष्कार स्थान रे गोटिए आस्थान दिया जाए जेउ आस्थान रे कन्या माने बसी थांती। आस्थान रे कन्या माने बसी सारला परे सर्वप्रथमे अलता लगाई दियंती पादरे एवं हातरे। सुंदर भाबरे मां को श्रृंगार करा जाए। मां श्रृंगार प्रिय तेणु कन्या मान को मध्य अलता लगा जाए कि स्वागत करा जाए बा श्रृंगार जिनस दिया जाए खुशी करा जाए। नूतन वस्त्र मध्य कन्या मानंकु अर्पण करा जाए। अलता लगाई दे सारा परे वस्त्र खंडिए दिया जाए। देखंतु देव पूजा रे सेमिति किछि बाध्य बाध्यकता नथाय। आम पाखरे जहा अछि आमर सक्षम अनुसार आम देबा। जदि आमे वस्त्र दे परबा बहुत भल कथा। जदि वस्त्र न दे परुछे ताहाले छोटो छोटो रुमाल आमे दे परबा। कळा रंगर रुमाल हे नथिबो जे कोनोसी रंगर रुमाल आमे कन्या मानंकर मुंडो उपरे घोडै दे परबा। जदि बडो वस्त्र नउछे ताहाले तांको देह आमे घोड़े दे परिबा। तो आमे जेमती हमको ठीक लगे जेमती सुविधा हम आमे से अनुसार किसी वस्त्र अर्पण करिबा। वस्त्र अर्पण कर सारा पर चंदन सिंदूर हलदी एवं अखंडित अरुआ चाउल जहाँकि भांगी जाइन से अरुआ चाउल मथार लगे दि जाए। रक्षा सूत्र डाहाण हाथ में बंधा जाए। ବିବାହିତ ମହିଳାମାନେ ଡାହାଣ ହାତରେ ନ ବାନ୍ଧିକି ବାମ ହାତରେ ବାନ୍ଧିଥାନ୍ତି। ଯେଉଁମାନେ ଅବିବାହିତ ଝିଅମାନେ କୁଆଁରୀ ଝିଅମାନେ ସେମାନେ ଯେକୌଣସି ବ୍ରତ ସବୁ ଡାହାଣ ହାତରେ ବାନ୍ଧିଥାନ୍ତି। କନ୍ୟାମାନଙ୍କୁ ଆମେ ଦେବୀଙ୍କର ସ୍ୱରୂପ ଭାବରେ ପୂଜା କରୁଛେ ତେଣୁ ମାଆଙ୍କର ପ୍ରିୟ ପଦ୍ମଫୁଲ ଯେକୌଣସି ଫୁଲ ଆପଣଙ୍କ ପାଖରେ ଥିବ ଝିଅମାନଙ୍କୁ ଗୋଟିଏ ଫୁଲଟିଏ ଧରେଇଦେବେ। ଫୁଲ ଦେଖିଲେ ସେମାନେ ମଧ୍ୟ ଖୁସି ହେବେ ଏବଂ ତାଙ୍କ ଖୁସିରେ ମାଆଙ୍କର ଖୁସି। ଯଦି ଗୋଟିଏ ଫୁଲ ଦେଇପାରିବେ ନଚେତ ପଦ୍ମଫୁଲ ସହିତ ଦୁର୍ଲଭା ଏସବୁ ମିଶାଇକି ଫୁଲ ତୋଡ଼ା ତିଆରି କରି ମଧ୍ୟ ଦେଇପାରିବେ। କନ୍ୟାମାନଙ୍କୁ ସ୍ୱୟଂ ଦେବୀଙ୍କର ସ୍ୱରୂପ ଭାବରେ ପୂଜା କରାଯାଇଥାଏ ତେଣୁ ଘିଅ ଦୀପରେ କନ୍ୟାମାନଙ୍କର ଆଳତି ମଧ୍ୟ କରାଯାଇଥାଏ। ଆପଣ ଭିଡ଼ିଓରେ ଯେଉଁ ଆଳତି ଦେଖୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ଟାଇମ୍ର ଏଇ ସୁଟିଂ ମୋ ପାଖରେ କିଛି ଭିଡ଼ିଓ ନଥିଲା ତେଣୁ ମୁଁ ସେଇ ଭିଡ଼ିଓକୁ ଆଡ଼୍ କରି ଆପଣଙ୍କୁ ଦେଖାଉଛି। ଆଳତି କରିସାରିଲା ପରେ କନ୍ୟାମାନଙ୍କୁ ସୁସ୍ୱାଦୁ ଭୋଜନ ମଧ୍ୟ ଦିଆଯାଏ। କ୍ଷୀରି ପୁରୀ କଳା ବୁଟ ଯେଉଁଟା ଆମେ କଳା ଚଣା ବୋଲି କହିଥାଉ କଳା ବୁଟର ତରକାରୀ ଆଳୁ ତରକାରୀ ଏ ସମସ୍ତ ଭୋଜନ ଅରୁଆରେ ଏବଂ ସୈନ୍ଧବ ଲବଣରେ ପ୍ରସ୍ତୁତ କରାଯାଇଥାଏ। ନର୍ମାଲ ଲୁଣ ସେଠାରେ ବ୍ୟବହାର କରାଯାଏ ନାହିଁ। କନ୍ୟାମାନେ ଭୋଜନ କରିସାରିଲା ପରେ ଯିଏ ବ୍ରତଧାରୀ ସେ ନିଜେ କନ୍ୟାମାନଙ୍କର ହାତକୁ ଧୋଇ ଦିଅନ୍ତି ଏବଂ ଧୋଇ ସାରିଲା ପରେ ସଫା ଟାୱେଲରେ ନିଜେ ପୋଛି ଦିଅନ୍ତି। ମାଆଙ୍କର ସ୍ୱରୂପ ଆମେ ତାଙ୍କୁ ମାନୁଛେ ତେଣୁ ମାଆଙ୍କର ସେବା କରୁଛେ ବୋଲି ଭାବିକି କନ୍ୟାମାନଙ୍କର ହାତ ବ୍ରତଧାରୀ ନିଜେ ଧୋଇ ଦିଅନ୍ତି। କନ୍ୟାମାନେ ସର୍ବପ୍ରଥମେ ମିଠା ଖାଦ୍ୟ ଖାଇଥାନ୍ତି। କିଛି ମିଠାରୁ ହିଁ ଖାଇବା ଆରମ୍ଭ କରନ୍ତି ମଝିରେ କିଛି ଲୁଣି ଜିନିଷ ଏବଂ ସର୍ବଶେଷରେ ପୁଣି ଥରେ ମିଠା ଖାଇକି ତାଙ୍କର ଭୋଜନ ସମ୍ପୂର୍ଣ୍ଣ କରନ୍ତି। କୁହନ୍ତି ନା ଗଲାବେଳେ ମୁହଁ ମିଠା କରି ଗଲେ ଭଲ ତେଣୁ ସବୁବେଳେ ମିଠାରୁ ଆରମ୍ଭ କରି ମିଠାରେ ତାଙ୍କର ଖାଇବା ଶେଷ କରିବା ଉଚିତ।
କନ୍ୟାମାନେ ଖାଇସାରିଲା ପରେ ଶେଷରେ ମୁଣ୍ଡିଆ ମାରି ବ୍ରତଧାରୀ ହୁଅନ୍ତୁ କିମ୍ବା ପରିବାରର ଅନ୍ୟାନ୍ୟ ସଦସ୍ୟ, ସମସ୍ତେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବେ। ପରିବାରର ପୁରୁଷ ସଦସ୍ୟମାନେ ନିଶ୍ଚିନ୍ତ ଆଳତୀ କରିକି ପ୍ରଣାମ କରିବା ଉଚିତ। ସମସ୍ତେ ମିଶିକି ଆଳତୀ କରିବେ। ଘରକୁ କନ୍ୟାମାନେ ଆସିଲେ ପରିବାରର ସମସ୍ତ ସଦସ୍ୟ ମିଶିକି ତାଙ୍କୁ ପୂଜା କରିବା ଉଚିତ। ପ୍ରଣାମ କରିବା ସମୟରେ ତାଙ୍କୁ ମଥାରେ ହାତ ରଖି ଆଶୀର୍ବାଦ କରିବା ପାଇଁ କହିବେ। ପୂଜା ଶେଷରେ ସେମାନଙ୍କୁ କିଛି ଉପହାର ଦେବେ। ଯଦି ଆପଣଙ୍କ ପାଖରେ କିଛି ବି ଦେବାକୁ ନାହିଁ, କେବଳ ଗୋଟିଏ ଗୋଟିଏ ଫଳ ମଧ୍ୟ ଦେଇପାରିବେ। ଗୋଟା ଫଳ ତାଙ୍କ ହାତରେ ଦେଇକି ବିଦା କରିବେ। ଖାଲି ହାତରେ ଯିବାକୁ କେବେ ବି ଦେବେ ନାହିଁ। ଯଦି ଚାହିଁବେ ପୁଷ୍ପ ଦେଇପାରିବେ, ବସ୍ତ୍ର ଦେଇପାରିବେ, ଖେଳନା, ପେନ୍ ପେନ୍ସିଲ। ବର୍ତ୍ତମାନ ସମୟରେ ଯଦି ପିଲାମାନେ ଆସୁଛନ୍ତି, ସେମାନେ ତ ପାଠ ପଢ଼ୁଛନ୍ତି, ସେମାନଙ୍କର ପେନ୍ ପେନ୍ସିଲ, ଜିଓମେଟ୍ରି ବକ୍ସ, କିଛି ଗୋଟେ ଆଟ୍ରାକ୍ଟିଭ୍ ଜିନିଷ ଯାହାକି ତାଙ୍କ ମନକୁ ଖୁସି ଦେବ। ମାଆଙ୍କ ପୂଜାରେ କଳା ରଙ୍ଗର ଜିନିଷ ମାଆଙ୍କୁ ଅର୍ପଣ କରାଯାଏ ନାହିଁ। ତେଣୁ କନ୍ୟାମାନଙ୍କୁ ଯାହା ବି ଉପହାର ଦେବେ, ଚେଷ୍ଟା କରିବେ କଳା ରଙ୍ଗ ନ ହୋଇଥିଲେ ଭଲ। ଅନ୍ୟ ଯେକୌଣସି ରଙ୍ଗ ଦେଇପାରିବେ, କଳା ରଙ୍ଗ ନ ହୋଇକି ଲାଲ ହଳଦିଆ ରଙ୍ଗ ହେଲେ ଅଧିକ ଉତ୍ତମ। କନ୍ୟାମାନେ ଯେତେବେଳେ ଭୋଜନ କରିବାକୁ ବସିବେ, ସେତେବେଳେ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଦକ୍ଷିଣ ଦିଗକୁ ମୁଖ କରିକି କେବେ ବି କନ୍ୟାମାନେ ଖାଇବେ ନାହିଁ। ଦକ୍ଷିଣ ଏବଂ ପଶ୍ଚିମ ଏଇ ଦୁଇଟି ଦିଗକୁ ମୁଖ କରିକି ଖାଇବାକୁ ବସିବା ଅନୁଚିତ। ଆମ ଲକ୍ଷ୍ମୀପୁରାଣରେ ବର୍ଣ୍ଣିତ ଅଛି, ଦକ୍ଷିଣ ପଶ୍ଚିମ ଦିଗେ ଯେ ଭୁଞ୍ଜି ବସେଇ, ଆପଣମାନେ ନିଶ୍ଚୟ ପଢ଼ିଥିବେ। ତେଣୁ ଏଇ ଦୁଇଟି ଦିଗକୁ ସେମାନେ ଯେମିତି ମୁହଁ କରି ନ ବସନ୍ତି, ପୂର୍ବ ଦିଗକୁ ମୁହଁ କରି ବସେଇକି ଖାଇବାକୁ ଦେଇପାରିବେ। ଏ ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ଯାହା ଜାଣିଥିଲି ଆପଣଙ୍କ ସହିତ ସେୟାର କରିଛି। ଯଦି କିଛି ଭୁଲି ଯାଇଥିବି ତାହେଲେ କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। କୌଣସି ପ୍ରକାରର ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ଜିରୋ ବାଲାନ୍ସରେ ଆପଣ ସବସ୍କ୍ରାଇବ୍ କରିପାରିବେ। ତା ପାଖରେ ବେଲ୍ ଆଇକନ୍ ଆଉ ଅଲ୍ ଅପ୍ସନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣ କେଉଁ ଧରଣର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ ମୋତେ କମେଣ୍ଟରେ ଲେଖିବେ। ଯଦି ଏ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ଓଡ଼ିଆ 84 ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।